ହାଏ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ୍ତ ନିରୁ 143 ଏକ୍ସପ୍ରେସ୍କୁ। ଗୁଡ଼୍ ମର୍ଣ୍ଣିଂ, ହାପି ହୋଲି ଫ୍ରେଣ୍ଡ। ଆଉ ହୋଲି କେମିତି ମାନୁଛନ୍ତି, ଆପଣମାନେ କେମିତି ଖେଳିବେ କମେଣ୍ଟ ନିହାତି କରିବେ। ଚାଲନ୍ତୁ ଦେଖିବା ଆଜି ହୋଲି କେମିତି ଖେଳୁଛନ୍ତି। ଆଜି ହୋଲି ମନ୍ସୁରକୁଟି କଲା ତୋଳିଛି ଗେଲି ଦିନ, କ'ଣ କରୁଛ ଏଟା? କେନ୍ଦୁ ଖାଉଛ? ଦେଖାରେ ତୋର କେନ୍ଦୁର ଟିକେ ପାଚିଛି ନା କଞ୍ଚାଟା ଦେଖା, ପାଚିଛି ଦେଖା, ପାଚି ଯାଇଛି। ଏଟା ତ କଞ୍ଚାଟା ଦେଖାଯାଉଛି, ଦାନ୍ତ ବସାଛୁ, ଦାନ୍ତ ବସାଛୁ। ଦେଖନ୍ତୁ ବର୍ତ୍ତମାନ ଗେଲି ବସିଯାଇଛନ୍ତି କେନ୍ଦୁ ଖାଇବା ପାଇଁ, ଯାଉଛନ୍ତି ଛେଇ ଛୁଆ ଗୁଡ଼ାକ ଗୋଟେ ପଶି ଯାଇଛନ୍ତି। ଧରିବ ସେଗୁଡ଼ାକୁ, ଦେଖନ୍ତୁ ଛେଇ ଛୁଆକୁ ଚିମ୍ଟି ଦଉଛି। ଦେଖନ୍ତୁ ବର୍ତ୍ତମାନ ହୋଲି ଦେବା ପାଇଁ ଆସିଛି ଛୁପି ଛୁପି। ବର୍ତ୍ତମାନ କେମିତି ହୋଲି ଖେଳା ହଉଛି, କିନ୍ତୁ ବର୍ତ୍ତମାନ ମୁଁ ମୋ ଦାଦୁକୁ ହୋଲି ଦେଉଛି। କିନ୍ତୁ ଫାଇନାଲି ଆଜି ଆମର ଚିକେନ୍ ହେଉଛି, ବର୍ତ୍ତମାନ ମୁଁ ରୋଷେଇ କରୁଛି। ଦେଖନ୍ତୁ କେମିତି ଚିକେନ୍ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଆଜ କଟା ହେଇଯାଇଛି, ଅଦା ରସୁଣକୁ ଗ୍ରାଇଣ୍ଡିଂ କରାହେଉଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଏଥିରେ କିଛି ଚିନି ପକାଇ ଦେଇଛି, ତେଲ ବର୍ତ୍ତମାନ ଗରମ ହେଇଆସିଲାନି। ଏବେ ପିଆଜକୁ ପିଆଜ କଟା ହେଇକି ରଖିଛି, ପିଆଜକୁ ପକାଇଦେବା। ଦେଖନ୍ତୁ ତେଲ ବର୍ତ୍ତମାନ ଠିକ୍ ଭାବରେ ଗରମ ହେଇଗଲା, ଏବେ ପିଆଜ ପକାଇଦେବା। ପିଆଜ ପକାଇଲା ପରେ ସେଥିରେ କିଛି ଲୁଣ ଦେଇଦେବା। ଦେଖନ୍ତୁ ମୁଁ ବର୍ତ୍ତମାନ ଦେଇଦେଲି, ପିଆଜକୁ ଟିକେ ମାରିଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ହେଉଛି ବର୍ତ୍ତମାନ ପିଆଜ ହେଇଆସିଲାଣି, ଦେଖନ୍ତୁ ଆଉ କିଛି ମିନିଟ୍ରେ ପିଆଜ ହେଇଯିବ। ପିଆଜର କଲର୍ ଟିକେ ଚେଞ୍ଜ ହେଲାଣି ଧୀରେ ଧୀରେ, ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜୁଥିବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜୁଥିବା। ଦେଖନ୍ତୁ ବର୍ତ୍ତମାନ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାନି, ଟିକେ ଟିକେ ନାଲି ହେଇଆସିଲାନି, ଆଉ ଟିକେ ହେଇଗଲେ ପିଆଜ ହେଇଯିବ। ଆଉ କିଛି ମୁଁ ଛଡ଼ା କରିଦେବ, ରେଶମ ପେଷ୍ଟକୁ ଦିଆହେଉଛି, ରେଶମକୁ ଟିକେ ଭାଜି ନେଲା ପରେ ଅଦା ଦେବା। ହେଇଗଲା ପରେ
ଚିକେନ ରୋଷେଇ କରିନି ଜାଣିନି ଚିକେନ ରୋଷେଇ କରିବା ପାଇଁ କାରଣ ଘରେ ଥିଲେ ସବୁବେଳେ ନିଆଁ ରାନ୍ଧୁଛି ଆଉ ଏଠି ଥିଲେ ସବୁବେଳେ ମା ରାନ୍ଧୁଛି ଆଜି ରାନ୍ଧୁଛି ବର୍ତ୍ତମାନ ଜିରା ଗୁଣ୍ଡି ଦେବା ପିସ୍ ହେଇଥିବ ନ ଦେଖିଦେଉନୁ ଲଙ୍କା ଦେବା ଲଙ୍କା ଗୁଣ୍ଡି ପିସ୍ ହେଲା ପଟେ ଜିରା ଗୁଣ୍ଡି ଦେବା ନା ଏବେ ହଳଦୀ ଦେବା ଚିକେନ ଖାଇବା ତାହେଲେ ଚିକେନ ଏବେ ମିଳିସାରେ ଚିକେନ ତ ହବ ଦେଖନ୍ତୁ ଚିକେନ ବର୍ତ୍ତମାନ ଭାଜି ହେଇଗଲାଣି ସେଥିରେ କିଛି ଚିକେନ ମସଲା ଦେଇଦେବା ବାସ୍ନା ହେଉଛି ଦେଖନ୍ତୁ ଟିକେ ମୁଁ ରୋଷେଇ କରୁଛି ବାସ୍ନା ହେଉଛି ଯେମିତି ମସଲାକୁ ଭଲ ଭାବରେ ନାଡ଼ି ଦେବା କାହିଁକି ନା ତଳପଟେ ଲାଗିଯାଉଛି ଦେଖନ୍ତୁ ବର୍ତ୍ତମାନ ମସଲାରେ କିଛି ପାଣି ଦେବା ଲାଗିଯାଉଛି ମସଲାକୁ ସିଝିବା ପାଇଁ ଟିକେ ପାଣି ଦେବା ବର୍ତ୍ତମାନ ମସଲା ରେଡ଼ି ହେଇଗଲା ଚିକେନ ପାଇଁ ମସଲା ଠିକ୍ ଭାବରେ ହେଇଗଲାନି ଏବେ ଆଳୁ ଦେଇଦେବା ଦେଖନ୍ତୁ ଫ୍ରେଣ୍ଡ ମାନେ ମସଲା ହେଇଗଲା ଏବେ ଆଳୁ ଦେଇଦେବା ଆଳୁ ଦେଇଦିଆ ହେଲା ଟିକେ ତାକୁ ଭାଜି ନେଇକି ମାଂସକୁ ପକେଇଦେବା ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ ଏ ମାଂସ ଦେବା ଏଥିରେ ମାଂସ ଦିଆ ହେଇଗଲା ତତିଆ ମାଟିଆ କରିକି ଦେଖ
ଦେଖନ୍ତୁ ବର୍ତ୍ତମାନ ମାଂସ ଦିଆ ସରିଲା। ଏବେ ଏହାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଏବେ ମାଂସକୁ କିଛି ସମୟ ପାଇଁ ଢାଙ୍କି ଦେବା, ସିଝିବା ପାଇଁ ଛାଡ଼ିଦେବା। ଆଉଥରେ ଦେଖିବା ମାଂସରୁ ବର୍ତ୍ତମାନ ପାଣି ରଖି ଆଉ ଟିକେ ଢାଙ୍କି ଦେବା। ହେଇଯିବ ଚାଲନ୍ତୁ ଆଉଥରେ ଦେଖିଦେବା ନଡ଼ିଦେଲା ମାଂସକୁ। ମାଂସରୁ ବର୍ତ୍ତମାନ ବି ପାଣି ବାହାରୁଛି। ପାଣି ମରିଲା ପରେ କଷା ହେଇଯିବ, ଆଉ କିଛି ପାଇଁ ଛାଡ଼ିଦେବା। ଆଉ ବର୍ତ୍ତମାନ ଢାଙ୍କି ଦେବା। କଷା ପୁରା ରେଡ଼ି, କଷା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ଦେଖିବାକୁ ତ ବହୁତ ଟେଷ୍ଟ ଲାଗୁଛି, ଦେଖାଯାଉ କେମିତି ଲାଗୁଛି। କଷା ହେଇଗଲା, ସେଥିରେ କିଛି ପାଣି ଦେଇଦେବା। ଚାଲନ୍ତୁ ହଁ ସ୍ୱାଦ ଅନୁସାରେ ଦେଇଦେବା। ଦେଖନ୍ତୁ ବର୍ତ୍ତମାନ ଫୁଟିଗଲାଣି ଚିକେନ। ଏବେ ଚିକେନ ପୁରା ପ୍ରସ୍ତୁତ। ଦେଖନ୍ତୁ ମୁଁ ସେଥିରେ କିଛି ଗରମ ମସଲା ଦେଇଛି, ଚିକେନ ମସଲା ଦେଇଛି। ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଚିକେନ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଚିକେନ ପୁରା ପ୍ରସ୍ତୁତ ହୋଇଯାଇଛି ଫ୍ରେଣ୍ଡ ମାନେ କିଏ ଖାଇବେ ଆସନ୍ତୁ। ଏବେ ଏହାକୁ ଢାଙ୍କିଦେବା। ଦେଖ ଜିତୁ ବର୍ତ୍ତମାନ କ'ଣ ଖାଉଛ? ଭାତ ଖାଉଛି ନା, ଆଉ ମାଂସ, ଆଉ ଟିକେ ବୈତାଳୁ ଫୁଲ, ବୈତାଳୁ ଫୁଲ ବଡ଼ା ହେଇଛି। ଆଉ ଚିକେନ କେତେ ଟେଷ୍ଟ ହେଇଛି? ଚିକେନ ବଢ଼ିଆ ଟେଷ୍ଟ ହେଇଛି। ତାହେଲେ ମୋ ରୋଷେଇ ଭଲ ହେଇଛି। ହଁ, ଫ୍ରେଣ୍ଡ ମାନଙ୍କୁ ଗୋଟେ ଚିକେନ ଦବନି କି? ଦବନି। ଦେଖନ୍ତୁ ବର୍ତ୍ତମାନ ସେ ଚିକେନ ବୈତାଳ ଫୁଲ ବଡ଼ା ଭାତ ଖାଉଛି। ହଉ ତୁମେ ଖାଇନିଅ। ବର୍ତ୍ତମାନ ଆମେ ଖାଉଛୁ, ଦୁଇ ଜଣ ଖାଉଛେ। ଦେଖନ୍ତୁ ସେ ଆରମ୍ଭ କରିସାରିଲାନି। ତୁମର କ'ଣ ତରକାରୀ ହେଇଛି? ମାଂସ, ଆଉ ଖାଲି ମାଂସ ବଡ଼ା। କ'ଣ ବଡ଼ା? ବୈତାଳୁ ଫୁଲ ବଡ଼ା। ଦେଖନ୍ତୁ ସେ ଚାହୁଁନାହିଁ ବି ଟିକେ, ଖାଇ ପକଉଛି କେମିତି। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ରହ ନାଇଁ ଖାଇବୁ ତ? ଦେଖନ୍ତୁ ଛୁଆଟି ଖାଇବା ପାଇଁ ଖରା ଏଇନା କରୁଥିଲା, ଖରା କାଟୁଛି ଏଇନା ଦୌଡ଼ିକି ଚାଲି ଆସିଲା। ଅଣ୍ଡାଟା ଖାଇପାରିବୁନି ତୁ? ଖାଉନି କହିଦେ। ମାଂସଟା କେତେ ଟେଷ୍ଟ ହେଇଛି ରମଣ? ବର୍ତ୍ତମାନ ଲାଇନ ବିଲ୍ ପାଇଁ କେମିତି ହେଉଛନ୍ତି, ଲାଇନ କଟାଯିବ, ଲାଇନ ଦିଆ ହେ, ବିଲ୍ ଦିଆ ହେ। କେତେ ଭିଡ଼ ଦେଖ ଆମ ଘର ବାହାରେ ଲାଇନ ବିଲ୍ ପାଇଁ।
ତୁମେ କଣ କହୁଛ ତୁମର କେତେ ବିଲ ଏଇ ଛୁଆଟି ଦେଖନ୍ତି କଣ କେଟିଏମ୍ ଚଲେଇବ କେଟିଏମ୍ ଆର୍ ସି 125 ଫ୍ରେଣ୍ଡ ମାନେ ଗୋଟେ କେଟିଏମ୍ ଦେଇ ପଠାନ୍ତୁ ଫଟୋ ଆଜିର ବ୍ଲଗ୍ ଟିକୁ ଏଇଠି ଏଣ୍ଡ କରୁଛି।